ଶିଷ୍ୟ ଯେତେ ବଡ ହେଇଗଲେ ବି ସବୁବେଳେ ଗୁରୁଙ୍କ ପାଦ ତଳେ, ଏହାକୁ ପ୍ରମାଣ କରିଛନ୍ତି କିଙ୍ଗ କୋହଲି। ତାଙ୍କର ଏହି ଗୁରୁ ଭକ୍ତି ଭିଡିଓ ହେଉଛି ଭାଇରାଲ। ଭାରତୀୟ ପ୍ରିମିୟର ଲିଗ୍ 2023ରେ ବିରାଟ କୋହଲି ରନ୍ ସ୍କୋର କରୁଛନ୍ତି। ଶନିବାର ଦିନ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମଧ୍ୟ ଏହା ଦେଖିବାକୁ ମିଳିଥିଲା। ଦିଲ୍ଲୀ କ୍ୟାପିଟାଲ୍ସର ଘରୋଇ ପଡ଼ିଆରେ କୋହଲି 46 ବଲ୍ରୁ 55 ରନ୍ ସଂଗ୍ରହ କରିଥିଲେ। ଗୋଟିଏ ପରେ ବିରାଟ ଅର୍ଦ୍ଧଶତକ ହାସଲ କରି ପ୍ରଶଂସକଙ୍କ ହୃଦୟ ଜିତିଥିବା ବେଳେ ଅନ୍ୟପଟେ ତାଙ୍କର ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିପାଇଁ ସେ ହେଡ୍ଲାଇନ୍ରେ ମଧ୍ୟ ଅଛନ୍ତି। ବାସ୍ତବରେ ଏହି 37 ସେକେଣ୍ଡର ଭିଡିଓରେ ବିରାଟ ତାଙ୍କ ପିଲାଦିନର ଗୁରୁ ଅର୍ଥାତ୍ କୋଚ୍ ରାଜକୁମାର ଶର୍ମାଙ୍କୁ ଭେଟିଥିବାର ନଜର ଆସିଛନ୍ତି। ଅରୁଣ ଜେଟଲୀ ଷ୍ଟାଡିୟମରେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ବିରାଟ ତାଙ୍କ କୋଚ୍କୁ ଭେଟିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ଆଗରେ ପ୍ରଣାମ କରି ଏବଂ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଏହି କାରଣରୁ ପ୍ରଶଂସକମାନେ ବିରାଟଙ୍କୁ ପ୍ରଶଂସା କରୁଛନ୍ତି। କହି ରଖିବୁ ଯେ ବିରାଟ କୋହଲି ଦିଲ୍ଲୀର ବାସିନ୍ଦା ଅଟନ୍ତି। ଦିଲ୍ଲୀ ପଡ଼ିଆରେ ବିରାଟ ନିଜ ପିଲାଦିନରେ ବହୁତ କ୍ରିକେଟ୍ ଖେଳିଛନ୍ତି। ଏହାର କାରଣ ହେଉଛି ଡିସି ବନାମ ଆର୍ସିବି ମ୍ୟାଚ୍ରେ କୋହଲିଙ୍କୁ ତାଙ୍କ ପରିବାର ଓ ପ୍ରଶିକ୍ଷକ ସମର୍ଥନ କରିଥିଲେ। ଏ ଖେଳାଳି ମଧ୍ୟ କାହାକୁ ନିରାଶ କରିନଥିଲେ ଏବଂ 46 ବଲ୍ରେ 5 ଚୌକା ସହ 55 ରନ୍ କରିଥିଲେ। ଉଲ୍ଲେଖନୀୟ କଥା ହେଉଛି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ବିରାଟ କୋହଲି 55 ରନ୍ ସ୍କୋର କରି ଏକ ବଡ଼ ରେକର୍ଡ କରିଛନ୍ତି। ବାସ୍ତବରେ ବିରାଟ ବର୍ତ୍ତମାନ ଆଇପିଏଲ୍ ଇତିହାସରେ 7000 ରନ୍ ପୂରଣ କରିବାରେ ପ୍ରଥମ ଖେଳାଳି ହୋଇପାରିଛନ୍ତି।